ଆଫ୍ରିକାର କିଲିମାଞ୍ଜାରୋ ପାହାଡ଼ ଚଢ଼ିବେ ଢେଙ୍କାନାଳ ଝିଅ। କିଲିମାଞ୍ଜାରୋରେ ତ୍ରିରଙ୍ଗା ଉଡ଼ାଇବା ଲକ୍ଷ୍ୟରେ ବିଭାରାଣୀ ଓଡ଼ିଆ ଝିଅର ସାହସିକତା। ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କ ଠାରୁ ପ୍ରଶଂସା ସାଉଁଟୁଛନ୍ତି ପର୍ବତାରୋହୀ ବିଭାରାଣୀ ପାତ୍ର। ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଝିଅ ବିଭାରାଣୀଙ୍କ କଥା, ଯିଏକି ଆଫ୍ରିକାର କିଲିମାଞ୍ଜାରୋ ପାହାଡ଼ ଚଢ଼ିବା ନେଇ ଆଶା ଦୃଢ଼ ହୋଇଛି। 19,341 ଫୁଟ ଉଚ୍ଚତାକୁ ଚଢ଼ି ପୁଣି ସୃଷ୍ଟି କରିବେ ସଫଳତାର କୀର୍ତ୍ତିମାନ। ଏନେଇ ବିଭାରାଣୀ ଭୁବନେଶ୍ୱର ବିମାନବନ୍ଦରରୁ ଆଫ୍ରିକା ଅଭିମୁଖେ ଯାତ୍ରା କରିଛନ୍ତି। ଏହା ପୂର୍ବରୁ ବିଭିନ୍ନ ଦୁଃସାହସିକ କାର୍ଯ୍ୟରେ 1253 ପୁରସ୍କାର ପାଇସାରିଥିବା ବିଭାରାଣୀ ଆଉ ଏକ କୀର୍ତ୍ତି ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଯଦି ସେ କିଲିମାଞ୍ଜାରୋ ପାହାଡ଼ ଚଢ଼ିବାରେ ସଫଳ ହେଲେ, ତେବେ ତାଙ୍କ ସଫଳତାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ। ବିଭାରାଣୀଙ୍କ ମନୋବଳ ଦୃଢ଼ କରିବା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ଆସୁଥିବା ବେଳେ ବିଭାରାଣୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫୋନ୍ କରି କଥା ହେବା ସହ ଶୁଭେଚ୍ଛା ଜଣାଇଛନ୍ତି। କିଲିମାଞ୍ଜାରୋ ପାହାଡ଼ ଚଢ଼ିବାରେ ସଫଳ ହୁଅ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଭାରାଣୀ ପାତ୍ର ଯେଉଁ କିଲିମାଞ୍ଜାରୋ ପାହାଡ଼ ଚଢ଼ିବାକୁ ଯାଉଛନ୍ତି, ତାହା ଆଫ୍ରିକାର ସବୁଠାରୁ ଉଚ୍ଚତମ ପର୍ବତ। ପୃଥିବୀର ସମୁଦ୍ର ପତନଠାରୁ ସର୍ବୋଚ୍ଚ ଏକକ ମୁକ୍ତ ସ୍ଥାୟୀ ପର୍ବତ ହେଉଛି କିଲିମାଞ୍ଜାରୋ ପାହାଡ଼। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।